ମୁହୂର୍ତ୍ତରେ ସେ ନାରୀ ନିର୍ଯାତନା କିଛି ନା କିଛି ଗୋଟେ ମାନେ ଓଡିଶାରେ ସବୁ ମୁହୂର୍ତ୍ତରେ ଚାଲିଛି ଯାହାଫଳରେ କି ଲୋକମାନେ ଆତଙ୍କିତ ହେଇଛନ୍ତି ଏହାର ମୂଳ କାରଣ ହେଲା ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ବିଶେଷ କରିକିରି ମାହାଙ୍ଗା ଭଳିଆ ଜାଗାରେ ସେ

ଦୁଷ୍କର୍ମ କରିକିରି ହତ୍ୟା କରିକିରି ତାକୁ ଯେଉଁଭଳି ଭାବରେ କାଦୁଅରେ ଫିଙ୍ଗି ଦେଇକିରି ପୋତି ଦେଇଛନ୍ତି କିଭଳି ଭାବରେ ଏହା ଗୃହ ବିଭାଗର ଅପାରଗତା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଶୋଇକିରି ରହିଛି କୌଣସି ଥାନା ଓଡ଼ିଶାରେ କାର୍ଯ୍ୟ କରୁନାହିଁ କଥା ମାନୁନାହାନ୍ତି ତାର ଏକମାତ୍ର କାରଣ ହେଲା ଯେଉଁ ସରକାର ଏଠି ଚାଲିଛି ପାଞ୍ଚଟାଣି ଏଠି ଅରାଜକତା ଚାଲିଛି ରାଜନୈତିକ ହିଂସାର ଯଦି ତାଙ୍କ ପରିବାର ତରଫରୁ ଅଭିଯୋଗ କରାଉଛି ଏତେ ମନ୍ତ୍ରୀଙ୍କ ନାଁ ରହୁଛି ତାର ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି ମ୍ୟାଡ଼ାମ

ସେ ସାଙ୍ଗେ ସାଙ୍ଗେ ଦଳରୁ ବହିଷ୍କାର କରନ୍ତି ଏବଂ ଆକ୍ସନ୍ ନିଅନ୍ତି କୁଆଡ଼େ ଗଲା ତାଙ୍କର ସ୍ୱଚ୍ଛତା ବର୍ତ୍ତମାନ ଗୋଟେ ପରେ ଗୋଟିଏ ପରି ହତ୍ୟାକାଣ୍ଡ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଟ ମାରଣା କରିଦେଲେ ବେଭିନା କଥା ଦେଖନ୍ତୁ ପୂଜା କଥା ଦେଖନ୍ତୁ ଇତିଶ୍ରୀ କଥା ଦେଖନ୍ତୁ ପ୍ରତିଦିନ ଯେଉଁ କଲେଜ ଛାତ୍ରୀ ଯେଉଁ ଝରାଫୁଲ କଥା ଦେଖନ୍ତୁ ଏଇଭଳି ଅନେକ କେତେ କଥା ଆମେ ଉଦାହରଣ ଦେବୁ ଏହିଭଳି ଅନେକ ଘଟଣା ଘଟୁଛି ସବୁ ଫାଇଲରେ ସରକାରୀ ଦଳର ଚାପରେ मन्त्री मन्त्री घटघ घोडै अन्य म दल र कर्मी म घट घोडै एसबु म सुधा चाली सरकारको लज्जा लागु आज शिशुठु आरम्भ गरिक साधारण लोक से महिला सिनियर हुन्छु राजनीति सिटेन लोक राजनीतिक आज केही सुरक्षित नान्ति